ତଥାପି ମୁଁ ଜଣେ ଶିକ୍ଷକ। ମୁଁ ଜଣେ ଶିକ୍ଷକ। ନା ମୁଁ ଡାକ୍ତର, ନା ମୁଁ ରାଜନେତା, ନା ମୁଁ ବ୍ୟବସାୟୀ। ମୁଁ ଜଣେ ଶିକ୍ଷକ। ଏମାନେ ଯେତେବେଳେ ମୋତେ ବ୍ୟଙ୍ଗ ବିଦ୍ରୁପ କରନ୍ତି, ସେତେବେଳେ ମୋ ଆଲୋକର ରାସ୍ତା ସମାଜକୁ ଦେଖାଉଥାଏ, କାରଣ ମୁଁ ଜଣେ ଶିକ୍ଷକ। ମୋର ସେଇ ଆର୍ଥିକ ପରିସ୍ଥିତି ନାହିଁ ଏମାନଙ୍କ ପରି ଭଲ ବଙ୍ଗଳା କିମ୍ବା ଭିଲ୍ଲା କିମ୍ବା ବ୍ୟୟବହୁଳ ଘରଟିଏ କରିବା ପାଇଁ। ନା ମୋର ସେଭଳି ଦାମୀ ଗାଡ଼ିଟିଏ ଅଛି, ନା ବ୍ୟାଙ୍କ ବାଲାନ୍ସ। ତଥାପି ମୁଁ ଜଣେ ଶିକ୍ଷକ। ସମସ୍ତେ ଭାବନ୍ତି ମୋତେ ଅନେକ ଛୁଟି ମିଳେ, କିନ୍ତୁ ସେମାନେ ଜାଣନ୍ତି ନାହିଁ ଯେ ମୁଁ ଏଇ ଛୁଟିରେ ପିଲାମାନଙ୍କର ଖାତା ମୂଲ୍ୟାୟନ କରୁଥାଏ ଆଉ ଆଗାମୀ ଦିନରେ କ'ଣ ସବୁ ଶିକ୍ଷାଦାନ କରାଯିବ ସେ ବାବଦରେ ପାଠ୍ୟ ଖସଡ଼ା ପ୍ରସ୍ତୁତ କରୁଥାଏ, ଶ୍ରେଣୀ ଯୋଜନା ପ୍ରସ୍ତୁତ କରୁଥାଏ। ଯେତେବେଳେ ମୁଁ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନକୁ ଯିବି, ସେତେବେଳେ ଜ୍ଞାନର ଆଲୋକ ଦେବାକୁ ସକ୍ଷମ ହେବା ପାଇଁ ପ୍ରସ୍ତୁତି ଚଳାଉଥାଏ। ମୁଁ ବେତନ ପାଇବା ଦିନ ଅନେକ ଖୁସି ଥାଏ, କାରଣ ସେହି ବେତନରେ ମୋର କିଛି କଳାଧନ ନଥାଏ। ମୋତେ ଆତ୍ମସନ୍ତୋଷ ମିଳେ ସେହି ଦିନ, ଯେଉଁଦିନ ମୋ ଦ୍ୱାରା ସୃଷ୍ଟ ସେହି ସୃଷ୍ଟିମାନେ ସଫଳତା ପାଇଥାନ୍ତି ଆଉ ମୁଁ କହେ, ହଁ, ମୁଁ ଜଣେ ଶିକ୍ଷକ ଆଉ ମୁଁ ଶିକ୍ଷାଦାନ କରୁଛି। ଯେତେବେଳେ ସାରା ବିଶ୍ୱରେ ଗୁଗୁଲର ପ୍ରାଦୁର୍ଭାବ ସର୍ବବ୍ୟାପୀ, ସମାଜର ଅନେକ ବ୍ୟକ୍ତି ନିଜେ ଜିତିବାରେ ଖୁସି ହୁଅନ୍ତି, କିନ୍ତୁ ଏପରି ଦୁଇ ଜଣ ଅଛନ୍ତି ଯେଉଁମାନେ ହାରିଲେ ଖୁସି ହୋଇଥାନ୍ତି। ସେମାନେ ହେଲେ ବାପା ଆଉ ଶିକ୍ଷକ। କାରଣ ପିଲାଟି ଯଦି ବାପାଠାରୁ ଆଗକୁ ଯାଏ, ସେ ଖୁବ୍ ଖୁସି ହୁଅନ୍ତି ଆଉ ଶିକ୍ଷକ ଠାରୁ ଆଗକୁ ଗଲେ ସେ ମଧ୍ୟ ଖୁସି ହୁଅନ୍ତି। ଏହା ହେଉଛି ମୋର ପରିଚୟ। ସକାଳଠାରୁ ଆରମ୍ଭ ହୋଇଯାଏ ମୋର କର୍ମମୟ ଜୀବନ। ନୂତନ ସମାଜ ଗଠନ ପାଇଁ ଯେଉଁ ଦାୟିତ୍ୱ ମିଳିଛି, ତାହା ଠିକ୍ ଭାବେ କରିବାର ପଣ କରିଛି, କାରଣ ମୁଁ ପରା ଜଣେ ଶିକ୍ଷକ। ଚକ୍, ଡଷ୍ଟର, ବ୍ଲାକବୋର୍ଡ ଆଉ ଖଣ୍ଡିଏ ପୁରୁଣା ସାଇକେଲ ମୋର ସମ୍ପତ୍ତି। ଆଉ ସବୁଠୁ ମୂଲ୍ୟବାନ ସମ୍ପତ୍ତି ମୋ ଆଦରର ଛାତ୍ରଛାତ୍ରୀ। ଏହାପରେ ମୋର ଅଧିକ ସମ୍ପତ୍ତି କ'ଣ ଦରକାର? କାରଣ ମୁଁ ପରା ଜଣେ ଶିକ୍ଷକ। ଧନ୍ୟବାଦ।